ଆମର ସ୍ୱାସ୍ଥ୍ୟ ଯେପରି ଖାଦ୍ୟ ଉପରେ ନିର୍ଭର କରେ, ସେହି ପ୍ରକାର ବସ୍ତ୍ର ପୋଷାକର ମଧ୍ୟ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ପୁସ୍ତକର ନାମ ବେଶଭୂଷା ଶାଳୀନ ରଖନ୍ତୁ। ଧୀରେ ଧୀରେ ବସ୍ତ୍ର ଓ ପୋଷାକ ମଣିଷ ଜୀବନର ଏକ ଅବିଚ୍ଛିନ୍ନ ଅଙ୍ଗ ହୋଇଯାଇଛି। ବର୍ତ୍ତମାନ ସମୟରେ ପୋଷାକର ମହତ୍ତ୍ୱ ଲଜ୍ଜା ନିବାରଣ ଓ ଲୋକ ଦେଖାଣିଆ ବଡ଼ପଣିଆ ଭାବକୁ ବୁଝାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ବସ୍ତ୍ର ଓ ବେଶଭୂଷା ଜୀବନରେ ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହା ଜୀବନକୁ ସୁସ୍ଥ ଏବଂ ସୁଖୀ ରଖିବାରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତେବେ ସୁସ୍ଥ ରହିବା ପାଇଁ ଆମେ କିପରି ପୋଷାକ ପିନ୍ଧିବା ଉଚିତ? କ'ଣ ଆମର ଚର୍ମ ମଧ୍ୟ ଶ୍ୱାସ ନିଏ ଏବଂ ଦୂଷିତ ପଦାର୍ଥ ଛାଡ଼େ କି? ନିଜର ଶାରୀରିକ ଅଙ୍ଗଗୁଡ଼ିକର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ଆମକୁ କିପରି ବସ୍ତ୍ର ପିନ୍ଧିବା ଆବଶ୍ୟକ? କ'ଣ ଏହା ସମ୍ଭବ କି ଋତୁ ପରିବର୍ତ୍ତନ ଆମ ଉପରେ କୌଣସି ପ୍ରଭାବ ପକାଇବ ନାହିଁ? କଷ୍ଟଦାୟକ ଏବଂ ଚିପା ବସ୍ତ୍ର ପିନ୍ଧିବାରେ କ'ଣ କ୍ଷତି ଅଛି? ପିଲାମାନଙ୍କୁ ନିରୋଗ ଏବଂ ଶକ୍ତିଶାଳୀ ବନାଇବା ପାଇଁ କିପରି ପୋଷାକ ପିନ୍ଧାଇବା ଉଚିତ? ଆମର ବେଶଭୂଷା ବ୍ୟକ୍ତିତ୍ୱକୁ ପ୍ରଭାବଶାଳୀ କରିବାରେ କ'ଣ ଯୋଗଦାନ ଦେଇଥାଏ? କ'ଣ ଆମେ ସରଳତା ଏବଂ ଶାଳୀନତାକୁ ଧାରଣ କରି ଅଭାବ ଏବଂ ଆସକ୍ତିକୁ ଦୂର କରିପାରିବା? କ'ଣ ପ୍ରାକୃତିକ ଏବଂ ସ୍ୱାଭାବିକ ଜୀବନରେ ସୌନ୍ଦର୍ଯ୍ୟ ପ୍ରାପ୍ତି ଲାଭ ହୋଇପାରିବ? ଏହି ସବୁ ପ୍ରଶ୍ନର ଉତ୍ତରକୁ ନେଇ ପ୍ରସ୍ତୁତ 32 ପୃଷ୍ଠାର ଏକ ଲଘୁ ପୁସ୍ତକ, ଯାହା ବୁଝାଇଥାଏ କି ଖାଦ୍ୟ ସହିତ ବସ୍ତ୍ର ଏବଂ ପୋଷାକ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଅଧିକ ପ୍ରଭାବ ରହିଛି। ପୁସ୍ତକର ସଦ୍ବାକ୍ୟ: ସରଳତା ହେଉଛି ଏପରି ନିୟମ ଯାହା ସାହାଯ୍ୟରେ ଆମେ ଆମର ବ୍ୟକ୍ତିଗତ ଏବଂ ସାମାଜିକ ଜୀବନର ଅନେକ ସମସ୍ୟାର ସମାଧାନ କରିପାରିବା। ସୌନ୍ଦର୍ଯ୍ୟ ଏପରି ଏକ ବସ୍ତୁ ଯାହା ସ୍ୱାଭାବିକ ଜୀବନ ବ୍ୟତୀତ ଅନ୍ୟ କୌଣସି ଉପାୟରେ ପ୍ରାପ୍ତ ହୋଇପାରିବ ନାହିଁ। ଯଦି ଆମେ ପ୍ରାକୃତିକ ଜୀବନଯାପନ କରିବା, ତେବେ ଧୀରେ ଧୀରେ ବସ୍ତ୍ରର ଆବଶ୍ୟକତା କମ୍ ହୋଇଯିବ ଏବଂ ଆମର ଜୀବନ ବର୍ତ୍ତମାନ ଅପେକ୍ଷା ଅଧିକ ସୁଖୀ ଜଣାପଡ଼ିବ। ପ୍ରକୃତିର ନିୟମ ଅନୁସାରେ ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ପବନ ଏବଂ ସୂର୍ଯ୍ୟକିରଣ ଆମ ଶରୀର ସହିତ ଯେତିକି ସଂସ୍ପର୍ଶରେ ଆସିବ ସେତିକି ଲାଭଦାୟକ ହେବ। ଶରୀରର ଦୁର୍ବଳତାର ମୁଖ୍ୟ କାରଣ ପୋଷାକର ଅଧିକ ପ୍ରୟୋଗ ଦ୍ୱାରା ହୋଇଥାଏ। ସଂଯମିତ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ ସୁନ୍ଦର ସ୍ୱାସ୍ଥ୍ୟ ପ୍ରାପ୍ତ କରାଯାଇପାରିବ। ପୁସ୍ତକର ମହତ୍ତ୍ୱପୂର୍ଣ୍ଣ ବିନ୍ଦୁ: ଅଧିକ ପୋଷାକ ଭାର ସଦୃଶ ଅଟେ। ଗହଣା ପିନ୍ଧିବାର ବନ୍ୟ ପରମ୍ପରା, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏପରି ତିଆରି ହୋଇଥାଏ। ଜୀବନରେ ସରଳତାର ଆବଶ୍ୟକତା ଏବଂ ଉପଯୋଗିତା, ଭିତର ଏବଂ ବାହାରର ପବିତ୍ରତା। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911-1990 ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି।